Welcome to Roli YouTube channel. ତ ଫ୍ରେଣ୍ଡସ୍, ପ୍ରିଭିୟସ୍ କ୍ଲାସ୍ରେ ଆମେମାନେ କିଛିଟା ଜିକେ ଜାଣିଥିଲେ, ଆଜି ଆଉ କିଛିଟା ଜିକେ ଜାଣିବା। କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍କୁ। ତ ଫ୍ରେଣ୍ଡସ୍, ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ଚାଲନ୍ତୁ ଦେଖିବା। ଆଇସିସିର ଫୁଲ୍ ଫର୍ମ କ'ଣ? କ୍ୱେଶ୍ଚିନ୍ଟିକୁ ଆଉ ଥରେ ପଢ଼ି ନେବା। ଆଇସିସିର ଫୁଲ୍ ଫର୍ମ କ'ଣ? ଏହାର ଆନ୍ସର୍ ହେଉଛି ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ନା, ପରବର୍ତ୍ତୀ କ୍ୱେଶ୍ଚିନ୍ରେ କ'ଣ ଅଛି? ଆଇସିସିର ହେଡକ୍ୱାର୍ଟର କେଉଁଠି ଅଛି? କ୍ୱେଶ୍ଚିନ୍ଟିକୁ ଆଉ ଥରେ ପଢ଼ି ନେବା। ଆଇସିସିର ହେଡକ୍ୱାର୍ଟର କେଉଁଠି ଅଛି? ଏହାର କରେକ୍ଟ ଆନ୍ସର୍ଟି ହେଉଛି ଦୁବାଇ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ନା, ପରବର୍ତ୍ତୀ କ୍ୱେଶ୍ଚିନ୍ରେ କ'ଣ ଅଛି? ଆଇସିସି କେବେ ପ୍ରତିଷ୍ଠା ହୋଇଥିଲା? କ୍ୱେଶ୍ଚିନ୍ଟିକୁ ଆଉ ଥରେ ପଢ଼ି ନେବା। ଆଇସିସି କେବେ ପ୍ରତିଷ୍ଠା ହୋଇଥିଲା? ଏହାର କରେକ୍ଟ ଆନ୍ସର୍ଟି ହେଉଛି 15 ଜୁନ୍ 1909 ମସିହାରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ନା, ପରବର୍ତ୍ତୀ କ୍ୱେଶ୍ଚିନ୍ରେ କ'ଣ ଅଛି? କେରଳ ରାଜ୍ୟର ପ୍ରତିଷ୍ଠା କେବେ ହୋଇଥିଲା? କ୍ୱେଶ୍ଚିନ୍ଟିକୁ ଆଉ ଥରେ ପଢ଼ି ନେବା। କେରଳ ରାଜ୍ୟର ପ୍ରତିଷ୍ଠା କେବେ ହୋଇଥିଲା? ଏହାର କରେକ୍ଟ ଆନ୍ସର୍ଟି ହେଉଛି 1 ନଭେମ୍ବର 1956 ମସିହାରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ନା, ପରବର୍ତ୍ତୀ କ୍ୱେଶ୍ଚିନ୍ରେ କ'ଣ ଅଛି? କେରଳ ରାଜ୍ୟର ରାଜଧାନୀର ନାମ କ'ଣ? କ୍ୱେଶ୍ଚିନ୍ଟିକୁ ଆଉ ଥରେ ପଢ଼ି ନେବା। କେରଳ ରାଜ୍ୟର ରାଜଧାନୀର ନାମ କ'ଣ? ଏହାର କରେକ୍ଟ ଆନ୍ସର୍ଟି ହେଉଛି ତିରୁଅନନ୍ତପୁରମ୍। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ନା, ପରବର୍ତ୍ତୀ କ୍ୱେଶ୍ଚିନ୍ରେ କ'ଣ ଅଛି? କେରଳ ରାଜ୍ୟର ଜିଲ୍ଲା ସଂଖ୍ୟା କେତେ ଏବଂ ବିଧାନସଭା ସିଟ୍ ସଂଖ୍ୟା କେତେ? କ୍ୱେଶ୍ଚିନ୍ଟିକୁ ଆଉ ଥରେ ପଢ଼ି ନେବା। କେରଳ ରାଜ୍ୟର ଜିଲ୍ଲା ସଂଖ୍ୟା କେତେ ଏବଂ ବିଧାନସଭା ସିଟ୍ ସଂଖ୍ୟା କେତେ? ଏହାର କରେକ୍ଟ ଆନ୍ସର୍ଟି ହେଉଛି ଜିଲ୍ଲା ସଂଖ୍ୟା ହେଉଛି 14ଟି ଏବଂ ବିଧାନସଭା ସିଟ୍ ହେଉଛି 141ଟି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ନା, ପରବର୍ତ୍ତୀ କ୍ୱେଶ୍ଚିନ୍ରେ କ'ଣ ଅଛି? ମିଜୋରାମ କେବେ ରାଜ୍ୟରେ ପରିଣତ ହେଲା? କ୍ୱେଶ୍ଚିନ୍ଟିକୁ ଆଉ ଥରେ ପଢ଼ି ନେବା। ମିଜୋରାମ କେବେ ରାଜ୍ୟରେ ପରିଣତ ହେଲା? ତ ଫ୍ରେଣ୍ଡସ୍, ଏଠି ମୁଁ କହି ରଖୁଛି, ମିଜୋରାମ ଆଗରୁ କେନ୍ଦ୍ରଶାସିତ ଅଞ୍ଚଳ ଥିଲା, ତାପରେ ରାଜ୍ୟରେ ପରିଣତ ହେଲା। ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି 21 ଜାନୁଆରୀ 1972 ମସିହାରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ନା, ପରବର୍ତ୍ତୀ କ୍ୱେଶ୍ଚିନ୍ରେ କ'ଣ ଅଛି? ମିଜୋରାମ ରାଜ୍ୟର ରାଜଧାନୀର ନାମ କ'ଣ? କ୍ୱେଶ୍ଚିନ୍ଟିକୁ ଆଉ ଥରେ ପଢ଼ି ନେବା। ମିଜୋରାମ ରାଜ୍ୟର ରାଜଧାନୀର ନାମ କ'ଣ? ଏହାର କରେକ୍ଟ ଆନ୍ସର୍ଟି ହେଉଛି ଆଇଜଲ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ନା, ପରବର୍ତ୍ତୀ କ୍ୱେଶ୍ଚିନ୍ରେ କ'ଣ ଅଛି? ମିଜୋରାମ ରାଜ୍ୟରେ ଜିଲ୍ଲା ସଂଖ୍ୟା କେତେ ଏବଂ ବିଧାନସଭା ସିଟ୍ ସଂଖ୍ୟା କେତେ? କ୍ୱେଶ୍ଚିନ୍ଟିକୁ ଆଉ ଥରେ ପଢ଼ି ନେବା। ମିଜୋରାମ ରାଜ୍ୟରେ ଜିଲ୍ଲା ସଂଖ୍ୟା କେତେ ଏବଂ ବିଧାନସଭା ସିଟ୍ ସଂଖ୍ୟା କେତେ? ଏହାର କରେକ୍ଟ ଆନ୍ସର୍ଟି ହେଉଛି ଜିଲ୍ଲା ସଂଖ୍ୟା ହେଉଛି 11 ଏବଂ ବିଧାନସଭା ସିଟ୍ ସଂଖ୍ୟା ହେଉଛି 40। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ନା, ପରବର୍ତ୍ତୀ କ୍ୱେଶ୍ଚିନ୍ରେ କ'ଣ ଅଛି? ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନ୍ କେବେ ଗଠନ ହୋଇଥିଲା? କ୍ୱେଶ୍ଚିନ୍ଟିକୁ ଆଉ ଥରେ ପଢ଼ି ନେବା। ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନ୍ କେବେ ଗଠନ ହୋଇଥିଲା? ଏହାର କରେକ୍ଟ ଆନ୍ସରଟି ହେଉଛି 1972 ମସିହାରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ନା, ପରବର୍ତ୍ତୀ କ୍ୱେଶ୍ଚିନ୍ରେ କ'ଣ ଅଛି? କେବେ ଗୁଜରାଟ ରାଜ୍ୟ ଗଠନ ହୋଇଥିଲା? କ୍ୱେଶ୍ଚିନ୍ଟିକୁ ଆଉ ଥରେ ପଢ଼ି ନେବା। କେବେ ଗୁଜରାଟ ରାଜ୍ୟ ଗଠନ ହୋଇଥିଲା? ଏହାର କରେକ୍ଟ ଆନ୍ସରଟି ହେଉଛି 1 ମଇ 1960 ମସିହାରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ନା, ପରବର୍ତ୍ତୀ କ୍ୱେଶ୍ଚିନ୍ରେ କ'ଣ ଅଛି? ଗୁଜରାଟର କ୍ୟାପିଟାଲର ନାମ କ'ଣ ଏବଂ ଏହାର ଜିଲ୍ଲା ସଂଖ୍ୟା କେତେ? କ୍ୱେଶ୍ଚିନ୍ଟିକୁ ଆଉ ଥରେ ପଢ଼ି ନେବା। ଗୁଜରାଟର କ୍ୟାପିଟାଲର ନାମ କ'ଣ ଏବଂ ଏହାର ଜିଲ୍ଲା ସଂଖ୍ୟା କେତେ? ଏହାର କରେକ୍ଟ ଆନ୍ସରଟି ହେଉଛି କ୍ୟାପିଟାଲର ନାମ ହେଉଛି ଗାନ୍ଧୀନଗର ଏବଂ ଜିଲ୍ଲା ସଂଖ୍ୟା ହେଉଛି 33। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ନା, ପରବର୍ତ୍ତୀ କ୍ୱେଶ୍ଚିନ୍ରେ କ'ଣ ଅଛି? ଗୁଜରାଟର ବିଧାନସଭା ସିଟ୍ ସଂଖ୍ୟା କେତେ? କ୍ୱେଶ୍ଚିନ୍ଟିକୁ ଆଉ ଥରେ ପଢ଼ି ନେବା। ଗୁଜରାଟର ବିଧାନସଭା ସିଟ୍ ସଂଖ୍ୟା କେତେ? ଏହାର କରେକ୍ଟ ଆନ୍ସରଟି ହେଉଛି 182। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ନା, ପରବର୍ତ୍ତୀ କ୍ୱେଶ୍ଚିନ୍ରେ କ'ଣ ଅଛି? ଏଟିପିର ଫୁଲ୍ ଫର୍ମ କ'ଣ? କ୍ୱେଶ୍ଚିନ୍ଟିକୁ ଆଉ ଥରେ ପଢ଼ି ନେବା। ଏଟିପିର ଫୁଲ୍ ଫର୍ମ କ'ଣ? ଏହାର କରେକ୍ଟ ଆନ୍ସରଟି ହେଉଛି ଆସୋସିଏସନ୍ ଅଫ୍ ଟେନିସ୍ ପର୍ସନାଲ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ନା, ପରବର୍ତ୍ତୀ କ୍ୱେଶ୍ଚିନ୍ରେ କ'ଣ ଅଛି? ଏଟିପିର ହେଡକ୍ୱାର୍ଟର କେଉଁଠି ଅଛି? କ୍ୱେଶ୍ଚିନ୍ଟିକୁ ଆଉ ଥରେ ପଢ଼ି ନେବା। ଏଟିପିର ହେଡକ୍ୱାର୍ଟର କେଉଁଠି ଅଛି? ଏହାର କରେକ୍ଟ ଆନ୍ସରଟି ହେଉଛି ଇଂଲଣ୍ଡ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ନା, ପରବର୍ତ୍ତୀ କ୍ୱେଶ୍ଚିନ୍ରେ କ'ଣ ଅଛି? ବର୍ତ୍ତମାନ ଓଡ଼ିଶାରେ କ୍ୟାବିନେଟ୍ ମନ୍ତ୍ରୀ କିଏ ଅଛନ୍ତି? କ୍ୱେଶ୍ଚିନ୍ଟିକୁ ଆଉ ଥରେ ପଢ଼ି ନେବା। ବର୍ତ୍ତମାନ ଓଡ଼ିଶାରେ କ୍ୟାବିନେଟ୍ ମନ୍ତ୍ରୀ କିଏ ଅଛନ୍ତି? ଏହାର କରେକ୍ଟ ଆନ୍ସରଟି ହେଉଛି ଅରୁଣ କୁମାର ସାହୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ନା, ପରବର୍ତ୍ତୀ କ୍ୱେଶ୍ଚିନ୍ରେ କ'ଣ ଅଛି? ବର୍ତ୍ତମାନ କିଏ ଭାରତରେ ରେଳମନ୍ତ୍ରୀ ଅଛନ୍ତି? କ୍ୱେଶ୍ଚିନ୍ଟିକୁ ଆଉ ଥରେ ପଢ଼ି ନେବା। ବର୍ତ୍ତମାନ କିଏ ଭାରତରେ ରେଳମନ୍ତ୍ରୀ ଅଛନ୍ତି? ଏହାର କରେକ୍ଟ ଆନ୍ସରଟି ହେଉଛି ପୀୟୁଷ ଗୋୟଲ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ନା, ପରବର୍ତ୍ତୀ କ୍ୱେଶ୍ଚିନ୍ରେ କ'ଣ ଅଛି? ବର୍ତ୍ତମାନ ଦିଲ୍ଲୀରେ କିଏ ମୁଖ୍ୟମନ୍ତ୍ରୀ ଅଛନ୍ତି? କ୍ୱେଶ୍ଚିନ୍ଟିକୁ ଆଉ ଥରେ ପଢ଼ି ନେବା। ବର୍ତ୍ତମାନ ଦିଲ୍ଲୀରେ କିଏ ମୁଖ୍ୟମନ୍ତ୍ରୀ ଅଛନ୍ତି? ଏହାର କରେକ୍ଟ ଆନ୍ସରଟି ହେଉଛି ଅରବିନ୍ଦ କେଜରିୱାଲ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ନା, ପରବର୍ତ୍ତୀ କ୍ୱେଶ୍ଚିନ୍ରେ କ'ଣ ଅଛି? ବିଶ୍ୱ ବିକାଶ ସୂଚନା ଦିବସ ପ୍ରତ୍ୟେକ ବର୍ଷ କେଉଁ ତାରିଖରୁ ପାଳନ କରାଯାଇଥାଏ? କ୍ୱେଶ୍ଚିନ୍ଟିକୁ ଆଉ ଥରେ ପଢ଼ି ନେବା। ବିଶ୍ୱ ବିକାଶ ସୂଚନା ଦିବସ ପ୍ରତ୍ୟେକ ବର୍ଷ କେଉଁ ତାରିଖରୁ ପାଳନ କରାଯାଇଥାଏ? ଏହାର କରେକ୍ଟ ଆନ୍ସରଟି ହେଉଛି ଅକ୍ଟୋବର 24। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ନା, ପରବର୍ତ୍ତୀ କ୍ୱେଶ୍ଚିନ୍ରେ କ'ଣ ଅଛି? ଶାନ୍ତି ନିକେତନ କେଉଁ ରାଜ୍ୟରେ ଅବସ୍ଥିତ? କ୍ୱେଶ୍ଚିନ୍ଟିକୁ ଆଉ ଥରେ ପଢ଼ି ନେବା। ଶାନ୍ତି ନିକେତନ କେଉଁ ରାଜ୍ୟରେ ଅବସ୍ଥିତ? ଏହାର କରେକ୍ଟ ଆନ୍ସରଟି ହେଉଛି ପଶ୍ଚିମବଙ୍ଗ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ନା, ପରବର୍ତ୍ତୀ କ୍ୱେଶ୍ଚିନ୍ରେ କ'ଣ ଅଛି? ଭାରତର ପ୍ରଥମ ବୈଜ୍ଞାନିକ ରାଷ୍ଟ୍ରପତି କିଏ? କ୍ୱେଶ୍ଚିନ୍ଟିକୁ ଆଉ ଥରେ ପଢ଼ି ନେବା। ଭାରତର ପ୍ରଥମ ବୈଜ୍ଞାନିକ ରାଷ୍ଟ୍ରପତି କିଏ? ଏହାର କରେକ୍ଟ ଆନ୍ସରଟି ହେଉଛି ଡକ୍ଟର ଏପିଜେ ଅବଦୁଲ କଲାମ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ନା, ପରବର୍ତ୍ତୀ କ୍ୱେଶ୍ଚିନ୍ରେ କ'ଣ ଅଛି? ଭାରତର ପ୍ରଥମ ଭାରତୀୟ ବାୟୁସେନା ଅଧ୍ୟକ୍ଷ କିଏ? କ୍ୱେଶ୍ଚିନ୍ଟିକୁ ଆଉ ଥରେ ପଢ଼ି ନେବା। ଭାରତର ପ୍ରଥମ ଭାରତୀୟ ବାୟୁସେନା ଅଧ୍ୟକ୍ଷ କିଏ? ଏହାର କରେକ୍ଟ ଆନ୍ସରଟି ହେଉଛି ସୁବ୍ରତ ମୁଖାର୍ଜୀ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ନା, ପରବର୍ତ୍ତୀ କ୍ୱେଶ୍ଚିନ୍ରେ କ'ଣ ଅଛି? ବିଶ୍ୱ ପୋଲିଓ ଦିବସ କେବେ ପାଳନ କରାଯାଇଥାଏ? କ୍ୱେଶ୍ଚିନ୍ଟିକୁ ଆଉ ଥରେ ପଢ଼ି ନେବା। ବିଶ୍ୱ ପୋଲିଓ ଦିବସ କେବେ ପାଳନ କରାଯାଇଥାଏ? ଏହାର କରେକ୍ଟ ଆନ୍ସରଟି ହେଉଛି ଅକ୍ଟୋବର 24। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ନା, ପରବର୍ତ୍ତୀ କ୍ୱେଶ୍ଚିନ୍ରେ କ'ଣ ଅଛି? ଭାରତର ପ୍ରଥମ ମହିଳା ଆଇପିଏସ୍ କିଏ? କ୍ୱେଶ୍ଚିନ୍ଟିକୁ ଆଉ ଥରେ ପଢ଼ି ନେବା। ଭାରତର ପ୍ରଥମ ମହିଳା ଆଇପିଏସ୍ କିଏ? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଆନ୍ନା ଜର୍ଜ ମଲହୋତ୍ରା। ତ ଫ୍ରେଣ୍ଡସ୍, ଆଜି ପାଇଁ ଜିକେ କ୍ଲାସ୍ ବାସ୍ ଏତିକିରେ ରଖିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। Stay home, stay safe, have a nice day. Thank you so much. Bye bye, love you.